ଟ୍ରାଫିକ୍ ସିଗ୍ନାଲ ପ୍ରଥମେ କିଏ ବ୍ୟବହାର କରିଥିଲେ? ଉତ୍ତର ହେଲା, ରେଳ ବିଭାଗ ବ୍ୟବହାର କରିଥିଲେ। କେଉଁ ଦେଶରେ ପ୍ରଥମେ ଜାହାଜ ନିର୍ମାଣ କରାଯାଇଥିଲା? ଉତ୍ତର ହେଲା, ବ୍ରିଟେନ ଦେଶରେ ପ୍ରଥମ ଜାହାଜ ନିର୍ମାଣ କରାଯାଇଥିଲା। କେଉଁ ଦିନ ପୃଥିବୀ ସୂର୍ଯ୍ୟଠାରୁ ଅଧିକ ଦୂରରେ ରହିଥାଏ? 4 ତାରିଖ ଜୁଲାଇରେ ପୃଥିବୀ ସୂର୍ଯ୍ୟଠାରୁ ଅଧିକ ଦୂରରେ ରହିଥାଏ। କେଉଁ ରାଜ୍ୟରେ ତିନିରୁ ଅଧିକ ସନ୍ତାନ ଜନ୍ମ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? ଉତ୍ତର ହେଲା, କେରଳ ରାଜ୍ୟରେ ତିନିରୁ ଅଧିକ ସନ୍ତାନ ଜନ୍ମ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। କେଉଁ ପଶୁର କ୍ଷୀରରେ ଅଧିକ ପ୍ରୋଟିନ୍ ମିଳିଥାଏ? ଉତ୍ତର ହେଲା, ମେଣ୍ଢା ଜାତୀୟ ପଶୁ କ୍ଷୀରରେ ଅଧିକ ପ୍ରୋଟିନ୍ ମିଳିଥାଏ। ମାନବ ଶରୀରରେ କେତେ ଲିଟର ରକ୍ତ ଆବଶ୍ୟକ ହୋଇଥାଏ? ଉତ୍ତର ହେଲା, 5 ଲିଟର ରକ୍ତ ଆବଶ୍ୟକ ହୋଇଥାଏ। ପାର୍ଲାଜି ବିସ୍କୁଟରେ ଥିବା ଝିଅର ନାମ କ'ଣ? ଉତ୍ତର ହେଲା, ପାର୍ଲାଜି ବିସ୍କୁଟରେ ଥିବା ଝିଅର ନାମ ହେଲା ନେରୁ ଦେଶପାଣ୍ଡେ। କେଉଁ ଦେଶର ଲୋକମାନେ କୁକୁର କ୍ଷୀର ପିଇଥାନ୍ତି? ଉତ୍ତର ହେଲା, ମନୋ ଦେଶର ଲୋକମାନେ କୁକୁର କ୍ଷୀର ପିଇଥାନ୍ତି। ହଳଦିଆ ନଦୀ କେଉଁ ଦେଶରେ ଅବସ୍ଥିତ? ଉତ୍ତର ହେଲା, ଚୀନରେ ହଳଦିଆ ନଦୀ ଅବସ୍ଥିତ। କେଉଁ ଦେଶରେ ଶୂନ୍ୟର ଆବିଷ୍କାର ହୋଇଥିଲା? ଉତ୍ତର ହେଲା, ଆମ ଦେଶ ଭାରତରେ ଶୂନ୍ୟର ଆବିଷ୍କାର ହୋଇଥିଲା। କେଉଁ ପକ୍ଷୀ ତାର ନିଜର ରଙ୍ଗ ପରିବର୍ତ୍ତନ କରିପାରେ? ଉତ୍ତର ହେଲା, କୋମଲିଆ ପକ୍ଷୀ ତାର ନିଜର ରଙ୍ଗ ପରିବର୍ତ୍ତନ କରିପାରେ। କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ଉତ୍ତର ହେଲା, ନେପାଳ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ। କେଉଁ ମହିଳା ଏକାଥରକେ 10ଟି ସନ୍ତାନ ଜନ୍ମ ଦେଇଥିଲେ? ଉତ୍ତର ହେଲା, ଗୋସିଆମୀ ଧାମରା ଶୀତଲ ଏକାଥରକେ 10ଟି ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ ଜୀବ ଶୁଏ ନାହିଁ? ଉତ୍ତର ହେଲା, ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୁଏ ନାହିଁ। କିଏ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ? ଉତ୍ତର ହେଲା, ସତ୍ୟବନ୍ତ ସିଂ। 2024ରେ ଅଲିମ୍ପିକ୍ କେଉଁଠାରେ ଅବସ୍ଥିତ ହେବ? ଉତ୍ତର ହେଲା, 2024 ମସିହାରେ ଅଲିମ୍ପିକ୍ ପ୍ୟାରିସରେ ଅନୁଷ୍ଠିତ ହେବ। କେଉଁ ଜୀବ ନିଜ ଜିଭରେ ନୁହେଁ, ବରଂ ପାଦରେ ସ୍ୱାଦ ଚାଖିଥାଏ? ଉତ୍ତର ହେଲା, ପ୍ରଜାପତି ପାଦରେ ସ୍ୱାଦ ଚାଖିଥାଏ। ପର୍ଯ୍ୟନ୍ତ କେଉଁ ଦେଶରେ ଭୂମିକମ୍ପ ହୋଇନାହିଁ? ଉତ୍ତର ହେଲା, ନରୱେ ଦେଶରେ ଆଜି ପର୍ଯ୍ୟନ୍ତ ଭୂମିକମ୍ପ ହୋଇନାହିଁ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? ଉତ୍ତର ହେଲା, ମେଘାଳୟରେ ସର୍ବାଧିକ ବର୍ଷା ହୋଇଥାଏ। ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନଙ୍କ ଶ୍ୱଶୁର ଘର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଲା, ପଶ୍ଚିମବଙ୍ଗରେ ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନଙ୍କ ଶ୍ୱଶୁର ଘର ଅବସ୍ଥିତ।